ଶୁଭଜିତ ଯଦି ଆଜି ବଞ୍ଚିଥାନ୍ତେ ବୋଧ ହୁଏ ସେ କେଉଁ ହିରୋ ଠାରୁ କମ୍ ନୁହେଁ। ଆଜି ସିନା ନାହାନ୍ତି, ସମସ୍ତଙ୍କ ହୃଦୟରେ ହିରୋ ସାଜି ହେଇଛନ୍ତି, କିନ୍ତୁ ସେ ଆଜି ଥିଲେ ବି ସିଏ ରିଏଲ ହିରୋ ବି ହେଇ ଦେଖାଇ ପାରିଥାନ୍ତେ। ନାଇଁ ମୁଁ ଆଜି ବି ମୁଁ କାଲି ଅଲରେଡ଼ି ଭୁବନେଶ୍ୱରରୁ ବହୁତ ଦୂରରେ ଥିଲି, ତ ଆଜି ଯେତେବେଳେ ଶୁଭଜିତର ତାଙ୍କ ବାପା କହିଥିଲେ ଯେ ଆସିକି ଟିକେ ପହଞ୍ଚିବେ ସାର୍ ପହଞ୍ଚିବେ, ମୁଁ କହିଲି ନିଶ୍ଚିତ ପହଞ୍ଚିବି, ଆଉ ଆଜି ବି ମୁଁ ଆସିକି ପହଞ୍ଚିଛି। ଆଜି ତା ରହିଛି କର୍ମ ରହିଛି, ତ ସେ କର୍ମକୁ ମଧ୍ୟ ଆମର ଭୁବନେଶ୍ୱର ମେୟର ମ୍ୟାଡ଼ାମ ମଧ୍ୟ ଆସିଥିଲେ, ସୁଲୋଚନା ମ୍ୟାଡ଼ାମ ଆସିଥିଲେ, କିଛି ସମୟ ରହିଲେ। ତ ମୁଁ ଏତିକି କହିବି, ଗୀତଟି ଯେଉଁ ଉଦ୍ଦେଶ୍ୟରେ କରିଥିଲେ ଆଜି ବହୁତ ଖୁସି ଲାଗୁଛି, କାରଣ ଏଇଥିପାଇଁ ଖୁସି ଲାଗୁଛି ଯେ ସବୁ ଆଜିର ସମୟରେ ଯେତେବେଳେ କିଛି ନା କିଛି ଗୋଟେ ଟାଗଲାଇନ୍ ଆସୁଛି ତାକୁ ନେଇ ବହୁତ ସଙ୍ଗୀତ ନିର୍ଦ୍ଦେଶକମାନେ ଗୀତ କରୁଛନ୍ତି। କିନ୍ତୁ ମୁଁ କହିବି ଏତିକି, ଯିଏ ଆମ ପାଇଁ ଯିଏ ମହାନ ହୋଇ ରହୁଛନ୍ତି ତାଙ୍କ ପାଇଁ ଆମେ କିଛି କର୍ମ କରିବା ଦରକାର, ମନେ ରଖିବା ଦରକାର। ସବୁ ସମୟରେ ଯଦି ଆମେ ଆମର କେମିତି ଗୀତ ମାଧ୍ୟମରେ ଭିୟୁ ପାଇବା କିମ୍ବା ଇନକମ୍ କରିପାରିବା ସେଇଟା ରଖିବା ଉଚିତ ନୁହେଁ, କାରଣ ମୁଁ ଏଇଟାକୁ ଏଇ ଗୀତଟାକୁ ମଧ୍ୟ ସମସ୍ତଙ୍କୁ ମୁଁ ଦେଲି, ପବ୍ଲିଶ୍ କରିବା ପାଇଁ ଦେଲି। କାରଣ ଏଇଥିପାଇଁ ଏଇଟା ଗୋଟେ ତାଙ୍କ ମାଆ ମଧ୍ୟ ଯେତେବେଳେ କହିଥିଲେ ଗୋଟେ ଆୱାରନେସ୍ ହେବା ଦରକାର, ତ ମୁଁ ତାଙ୍କୁ କଥା ଦେଇଥିଲି। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ମଧ୍ୟ ଅଛି, କାରଣ ଆପଣ ଯେହେତୁ ଏତେ ବଡ଼ କାର୍ଯ୍ୟ କରିଛନ୍ତି ଯେଉଁ କାର୍ଯ୍ୟକୁ ଆମେ କୌଣସି କାର୍ଯ୍ୟ ସହିତ ତୁଳନା କରିପାରିବାନି, କାରଣ ଗୋଟେ 8 ବର୍ଷର ପିଲା ସେଇ ମାଆ ଦିନେ ଜନ୍ମ ଦେଇଥିଲା, ପୁଣି ସେଇ ମାଆ ସେଇ ପିଲାର ଅଙ୍ଗକୁ ଦାନ କରିବା ଏଇଟା ଗୋଟେ ବହୁତ ବଡ଼ କଥା। ତେଣୁ ଏଇଟା ଖାଲି ଆମ ରାଜ୍ୟର ନୁହେଁ, ରାଜ୍ୟ ବାହାରେ ମଧ୍ୟ ଏଇ ନ୍ୟୁଜ୍ ପରିବେଷଣ ହୋଇଛି। ତେଣୁ ସେ ମଧ୍ୟ ଡାଇରେକ୍ଟ କଥା କହିଥିଲେ, ସରକାରଙ୍କୁ କହିଥିଲେ, ସରକାର ଏଥିପ୍ରତି ପ୍ରଚାର ପ୍ରସାର କରିବା ଦରକାର, ଆୱାରନେସ୍ ପ୍ରୋଗ୍ରାମ କରିବା ଦରକାର। ମୁଁ ମଧ୍ୟ ଆଜି ସୁଲୋଚନା ମ୍ୟାଡ଼ାମ ବସିଥିଲେ, ମୁଁ ମଧ୍ୟ ମ୍ୟାଡ଼ାମଙ୍କୁ କହିଛି ଯେ ମ୍ୟାଡ଼ାମ ଯେ ଏମିତି ଏକ କାର୍ଯ୍ୟ କରନ୍ତୁ ଯେଉଁଟାକି ଶୁଭଜିତ ସବୁ ସମୟର ମନେ ରହିବା ଦରକାର, ତା ସହିତ ମଧ୍ୟ ତା'ର ପରିବାର ସବୁବେଳେ ଖୁସି ରହିବା ଦରକାର, କାରଣ ସେ ଯେଉଁ ପିଲା ଆଜି ସିନା ଆମ ଗହଣରେ ନାହିଁ, ତା'ର ସେ ଯେଉଁ ହସ ହସ ମୁହଁ ଆଜି ବି ଦେଖାଯାଉଛି, ତେଣୁ ତାକୁ ତ କେବେ ଭୁଲି ହେବନି। କିନ୍ତୁ ତା'ର ପରିବାର ଯେଉଁ କାର୍ଯ୍ୟ କରିଛନ୍ତି ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରିବି, ସବୁବେଳେ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆଉ ଶୁଭଜିତର ଆତ୍ମା ତା'ର ଅମର ଆତ୍ମାକୁ ଶାନ୍ତି ମିଳୁ। ଗୋଟେ କଥା ଉଠୁଛି କି ଯେମିତିକି ଗୋଟେ ହେଲା ଯେଉଁ ସଭା ହେଲା, ସଭାରେ ଗୋଟେ ଆପଣଙ୍କ ନାଁ ନେଇକି ଡାକିଥିଲେ, ସେ ଜାଗାରେ କିଛି ପଦ ତା ବିଷୟରେ କହିବା ପାଇଁ ଛୁଆ ବିଷୟରେ ଆପଣ ଗୋଟିଏ ମେ ପୁରା ଶବ୍ଦ ହୋଇଯାଇଥିଲେ, ପୁରା ଆଖିରୁ ଲୁହ ଗଡ଼ି ଯାଇଥିଲା, ନାଇଁ ଯେତେବେଳେ ଆପଣ କହିଲେ କେମିତି କଲେ? ତ ନିହାତି ଭାବରେ ସେଇଠି ନୁହେଁ, ଏଇଠି ମଧ୍ୟ ଗୋଟେ ମିନିଟ୍ ନୁହେଁ, କାରଣ ଯେତେବେଳେ ଗୋଟେ ଭାବର ଶବ୍ଦ ଥାଏ, ମୁଁ ସେଦିନ ପାଖାପାଖି ସବୁ ନ୍ୟୁଜ୍ରେ ଦେଖିଲି, ଦେଖିବା ପରେ ଗୀତଟି ମୁଁ ଯେତେବେଳେ ଜୟଦେବ ଭାଇଙ୍କ ସହିତ, ସିଏ ମୋର ବହୁତ ଗୀତରେ ମ୍ୟୁଜିକ୍ ଦିଅନ୍ତି, ମୁଁ ତାଙ୍କ ସହିତ ଆଲୋଚନା କଲି, ଭାଇ ଗୋଟେ ଗୀତ ଯେ ଶୁଭଜିତକୁ ନେଇକି ଆମେ ଗୋଟେ ଗୀତ କରିବା, ତ ଏଇଟା ଆମର ବିଜନେସ୍ ନୁହଁ, ଏଇଟା ଆମେ କରିବା କେମିତି, ତା'ର ସେଇ ଯେଉଁ କର୍ମଟି କରିଦେଇଯାଇଛି କେମିତି ସବୁ ସମୟରେ ତାକୁ ଆମେ ଖୁସି ଦେଇପାରିବା ସେଥିପାଇଁ ଆମେ କରିବା ଦରକାର। ସେଥିପାଇଁ ମଧ୍ୟ ତାକୁ ଗୀତଟିକୁ ଲେଖିଛନ୍ତି, ଯିଏକି ବଳରାମ ଭାଇ ଲେଖିଛନ୍ତି ଗୀତଟିକୁ, ଖୁବ୍ ସୁନ୍ଦର ଭାବରେ ଗୀତଟିକୁ ମଧ୍ୟ ଲେଖିଛନ୍ତି। ତେଣୁ ସେ ସମୟରେ ମଧ୍୍ୟ ସେ ଲେଖା ସମୟରେ ତ ଆମେ ବସିଥିଲୁ, ସେ ସମୟରେ ମଧ୍ୟ ଆଖିର ଲୁହ ଆସିଥିଲା, କାରଣ ଭାବ ବିହଳେ ତା'ର ଯେଉଁ ଶବ୍ଦ ସବୁ ରହିଛି, ତାଙ୍କ ବାପା ମାଆଙ୍କୁ ଧନ୍ୟବାଦ ଦେବା ଯେ ତା'ର ଅଙ୍ଗ ଦାନ ବିଷୟରେ ରହିଛି, ସବୁଥିରେ ରହିଛି, ତେଣୁ ସେଇ ସମୟର ଦୃଶ୍ୟକୁ ଆମେ ବହୁତ କଷ୍ଟ ଲାଗିଥିଲା। ତେଣୁ ଆଜି ସେଥିପାଇଁ ମୁଁ ପୁରା ଭାବ ବିହଳ ହୋଇଯାଇଥିଲି ଯେ କିଛି ସମୟ ମୋ ଆଖିରୁ ଲୁହ ଝରିଥିଲା, ତେଣୁ ଏବେ ବି ମଧ୍ୟ ସେ ଲୁହ ଝରିଛି। ତେଣୁ ଏତିକି ମୁଁ କହିବି, ତେଣୁ ଯିଏ ବି ଆଜି ଯେମିତି ଖାଲି ମୁଁ ନୁହଁ, ମୋ ପରେ ପରେ ଯେତେବେଳେ ଆଉ ଏକ ଗୀତ ଆସିଲା ମଧ୍ୟ ମୁଁ ତାକୁ ଶୈଳଭାମା ଅପା ଗାଇଛନ୍ତି, କାରଣ ଏଇଟା ଗୋଟେ ବିଜନେସ୍ ନୁହେଁ ଯେ ମୁଁ ଗୋଟେ ଗୀତ କଲି ଆଉ କେହି କରିବେନି ସେମିତି ନୁହେଁ, ତ ତାକୁ ମଧ୍ୟ ଯିଏ ମୋରି ଗୋଟେ ବଡ଼ ଭାଇ ମଧ୍ୟ ସେ ବାବୁ ଭାଇ ବୋଲି ସେ ମଧ୍ୟ ତାକୁ ପ୍ରଡ୍ୟୁସ୍ କରିଛନ୍ତି। ତେଣୁ ଏମିତି ଆଗକୁ ଆଗ କିଛି ଗୀତ ହେବା ଦରକାର, ଶୁଭଜିତଙ୍କ ଉପରେ ଗୀତ ହେବା ଦରକାର, ପ୍ରଚାର ପ୍ରସାର ହେବା ଦରକାର, ଯାହାଦ୍ୱାରା କି ତ ଓଡ଼ିଶାରେ ଯଦି ଆଉ ସେଇ ଶୁଭଜିତଙ୍କ ଭଳି ଯଦି କୌଣସି କେସେସ୍ ଆସେ, ତାଙ୍କର ପିତାମାତା ମଧ୍ୟ ପଛେଇବେ ନାହିଁ, ଅଙ୍ଗଦାନ କରିବା ପାଇଁ ପଛେଇବେ ନାହିଁ। ତେଣୁ ମୋର ଏତିକି ଥିଲା, ତେଣୁ ସେଇ ସମୟର କଥା କହିବି, ବହୁତ କଷ୍ଟ ଲାଗିଥିଲା, ତ ସେଇ ସମୟର ମଧ୍ୟ ଆଖିରୁ ଲୁହ ଝରିଥିଲା। ଆଉ ଗୋଟେ କଥା ଉଠୁଛି, ଯେମିତିକି ଆପଣ ରିଲ୍ସରେ ଭାଇରାଲ ଅଛନ୍ତି, ସେ ଛୁଆ ବି ରିଲ୍ସ କିଛି କରୁଛି, ଆଗକୁ ମାନେ ଯେତିକି ସବୁ ପଛ ତଳେ ଥାଆନ୍ତି ସେମାନଙ୍କୁ ଆଗକୁ ନେଇ ଆସନ୍ତି ଆପଣ,
ନାଇଁ ନାଇଁ ମୁଁ ନିହାତି ଭାବରେ ପିଲାଟି ରିଲ୍ସ କରିଛି ତ ଯେଉଁ ସେ ଗୋଟେ ଡକ୍ଟର କଥା କହିଛି ବହୁତ ସେଇଟା ହୃଦୟକୁ ଛୁଇଁଛି ସେ ଯେଉଁ କୁନି କୁନି ଓଠରେ ଯେଉଁ କଥା କହିଛି କିନ୍ତୁ ମୁଁ ପାଖାପାଖି ଆଗରୁ ତାଙ୍କ ରିଲ୍ସ ଦେଖିନଥିଲି ନ୍ୟୁଜ୍ ଦେଖିବା ପରେ ମୁଁ ସବୁ ଦେଖିଲି ଦେଖିବା ପରେ ମୋ ମନକୁ ଏମିତି ବି ଲାଗିଲା ଯେମିତି ଶୁଭଜିତ ଯଦି ଆଜି ବଞ୍ଚିଥାନ୍ତେ ବୋଧ ହୁଏ ସେ କେଉଁ ହିରୋ ଠାରୁ କମ୍ ନୁହେଁ ଆଜି ସିନା ନାହାନ୍ତି ସମସ୍ତଙ୍କ ହୃଦୟରେ ହିରୋ ସାଜି ହେଇଛନ୍ତି କିନ୍ତୁ ସେ ଆଜି ଥିଲେ ବି ସିଏ ରିଏଲ୍ ହିରୋ ବି ହେଇ ଦେଖାଇ ପାରିଥାନ୍ତେ ତେଣୁ ଏତିକି କହିବି ପ୍ରଭୁଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିବି ସିଏ ଆଜି ସିନା ନାହାନ୍ତି କିନ୍ତୁ ସମସ୍ତଙ୍କ ହୃଦୟରେ ହିରୋ ହେଇ ଅଛନ୍ତି ଆଉ ରହିବେ ମଧ୍ୟ ଶୁଣନ୍ତୁ ସେଭଳି ମାଆକୁ ତ ମୁଁ ଧନ୍ୟବାଦ ମୁଁ ଯେତେ ବି ଦେଲେ କମ୍ ପଡ଼ିବ କାରଣ ଏଇଥିପାଇଁ ଗୋଟେ ମାଆ ନା ଜନ୍ମ ଦେଇଥାଏ ଯେତେବେଳେ ସେ ପଥର ହେଇଯାଏ ନା ସେ କିଛିଟା କାରଣ ପାଇଁ ପଥର ହେଇଥାଏ ତେଣୁ ସେ ଆଜି ସେ ପଥର ହେଇଛନ୍ତି ତାଙ୍କ ଲୁହ ନା ସେ ପରିଣତ ହେଇଯାଇଛି ଆଜି ସେ ଏମିତି ପରିଣତ ହେଇଯାଇଛି ତାଙ୍କ ଆଖିରୁ ଆଉ ଲୁହ ଝରୁନାହିଁ କାରଣ ଏଇଥିପାଇଁ ସେ ଖୁସି ରହିଛନ୍ତି ଯେ ତାଙ୍କ ପୁଅ ଏମିତି ଏକ କାର୍ଯ୍ୟ କରିଛନ୍ତି ଯେଉଁ ମାଆ କାରଣ ଯେତେବେଳେ ଗୋଟେ ଯବାନ ନା ଶହୀଦ ହୁଏ ତାଙ୍କ ବାପା ମାଆ ଗର୍ବିତ ଅନୁଭବ କରନ୍ତି ମୋ ପୁଅ ଆଜି ଶହୀଦ ହେଇଯାଇଛି ତେଣୁ ଶୁଭଜିତ ଆଜି ବି ମଧ୍ୟ ସେ ଯେତେବେଳେ ଅଙ୍ଗଦାନ କରିଛନ୍ତି ନା ତାଙ୍କ ମାଆ ଆଜି ସେମିତି ଗୋଟେ ପୁଅକୁ ଜନ୍ମ ଦେଇ ସେ ଆଜି ବହୁତ ଖୁସି ଅଛନ୍ତି ସେ ଭାବୁନାହାନ୍ତି ଯେ ମୁଁ ଆଜି କାନ୍ଦିବି ବୋଲି ତେଣୁ ସେ ମଧ୍ୟ ବହୁତ ପୁରା ପଥର ହେଇଯାଇଛନ୍ତି ବହୁତ ମଧ୍ୟ ଖୁସି ହେଉଛନ୍ତି କାରଣ ଏଇଥିପାଇଁ ସେ ଖୁସି ହେଉଛନ୍ତି ଏଭଳି ଗୋଟେ ସୁପୁତ୍ରକୁ ସେ ଜନ୍ମ ଦେଇଛନ୍ତି ଯେଉଁ ପୁତ୍ରର ନାଁ ଆଜି ଓଡ଼ିଶାରେ ନୁହେଁ ଭାରତବର୍ଷରେ ଆଜି ସେ ପୁଅର ନାଁକୁ ଆଜି ଜପଗାନ କରିଛନ୍ତି ଶୁଭଜିତ ଶୁଭଜିତ ଅମର ରହେ ତେଣୁ ଏତିକି କହିବି ସେ ମାଆଙ୍କୁ ଆଉ ସେ ତା ବାପାଙ୍କୁ ମଧ୍ୟ ଧନ୍ୟବାଦ ଦରକାର କାରଣ ସେ ବି ମଧ୍ୟ ଯେତେବେଳେ ମୋ ପାଖରେ ସମ୍ମାନିତ ମୁଁ ତାଙ୍କୁ କହିଥିଲି ସେ ମଧ୍ୟ ସେ ଜାଗାରେ ମୁଁ ଦେଖିଥିଲି ତାଙ୍କ ଆଖିର ଟୋପେ ଲୁହ ନଥିଲା ତ ଖୁସିରେ ଖୁସିରେ ସେ ସେଠି ଆମ ସହିତ ବିତେଇଥିଲେ ତେଣୁ ମୁଁ ଏତିକି କହିବି ଶୁଭଜିତ ତୁମେ ଯେଉଁଠି ଥାଅ ଯେମିତି ବି ଥାଅ ଖୁସିରେ ଥାଅ।